ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କ ଘରେ ତ ଦୁର୍ଗା ପୂଜା ପାଇଁକି ନବରାତ୍ର ଆରମ୍ଭ ହୋଇଯାଇଥିବ। ମୁଁ ବି ଏଠି ଦେଖନ୍ତୁ, ଦୁବାଇରେ ମୋର ଦୁର୍ଗା ମାଆଙ୍କର ଫଟୋ ଅଛି। ସେଇ ଫଟୋ ପୂଜା ହିଁ ମୁଁ କରେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଯେତିକି ପାରିଛି ସେତିକି ପୂଜା କରିଛି, କାହିଁକି ନା ଦୁବାଇରେ ତ ସବୁ ଜିନିଷ ମିଳିବା ବହୁତ କଷ୍ଟସାଧ୍ୟ। କାରଣ ଆମେ ରହୁଛୁ ସାର୍ଜା ଦୁବାଇ ବର୍ଡ଼ରରେ। ସେଠି ତ ବହୁତ ଜିନିଷ, ମାନେ ସବୁ ଜିନିଷ ମିଳିଲାନି, ବହୁତ କମ୍ ଜିନିଷ ମିଳିଲା, ବହୁତ କଷ୍ଟରେ ମିଳିଲା। ଆଉ କାହିଁକି ନା ଆମ ପାଖରେ ଦେଖନ୍ତୁ, ଯେହେତୁ ନୂଆ ଆମେ ଜଷ୍ଟ ଆସିଛେ, ସେଥିପାଇଁ ଆମ ପାଖରେ ଗାଡ଼ି ବି ମାନେ ନାହିଁ। ଆମେ ଗାଡ଼ି ଏବେ ଯାକେ କିଣିନେ। ଏଠି ତ ମାନେ ଫୋର୍ ହ୍ୱିଲର୍ ନହେଲେ ହେବନି, ଟୁ ହ୍ୱିଲର୍ ତ ମାନେ ସମ୍ଭବ ନୁହେଁ। ଯାହା ହେଲେ ବି ଏଠି ଫୋର୍ ହ୍ୱିଲର୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଦୁବାଇରେ ମୁଁ ଭାବୁଛି ବୋଧେ ମିଳିଯାଇପାରେ, ମୀନା ବଜାର କି ଅଲଗା ଜାଗାରେ ମିଳିଯାଇପାରେ। ଆମେ ତ ଯାଇପାରିନି। ତାପରେ ବି ମୋ ମିଷ୍ଟରଙ୍କର ବି ଅଫିସ୍ ପୁରା ରହୁଛି ପ୍ୟାକ୍, ଝିଅର ସ୍କୁଲ, ଆଉ ଟାଇମ୍ ବି ହେଲାନି। ମୁଁ ଯେତିକି ସକ୍ଷମ, ମୋ ପାଖାପାଖି ଯେତିକି ମିଳିଲା ଜିନିଷ, ସେତିକି ଆଣିକି ମାଆଙ୍କର ପୂଜା କରିଥିଲି। ଆଉ ମୁଁ ଏତିକି ବି ଜାଣିଛି, ଭାବୁଛି ମାଆ ହିଁ ଭକ୍ତିରେ ହିଁ ମାନେ ମାଆଙ୍କର ସେତିକି ମାନେ ହୃଦୟ ତରଳି ଯାଏ। ମା ଭକ୍ତିରେ ହିଁ ପ୍ରିୟ, ଭକ୍ତିର ପ୍ରିୟ ଅଟନ୍ତି। ସେଥିପାଇଁ ଜିନିଷର ସେମିତି ଆବଶ୍ୟକତା ନାହିଁ, କିନ୍ତୁ ମିଳିଲେ, ମୁଁ ତ ବାଙ୍ଗଲୋରରେ ସବୁ ଜିନିଷ ମିଳେ, ମାନେ ନବରାତ୍ରିର ଜୁଆର ଆଉ କଳସ, ମାଟି କଳସ, ଦୀପ, ସବୁ ଜିନିଷ ସେଠି ମିଳେ। ମୁଁ ସେଥିପାଇଁ ସବୁ ଜିନିଷ ଆଭେଲେବୁଲ୍ ଥାଏ ଆଉ ସେଠି କରିଦିଏ। କିନ୍ତୁ ଯେଉଁ ଦେଶରେ ତ ଯାହା ଆପଣ ଜାଣିଥିବେ, ଏଠି ମିଳିବା ମିଳେ ବହୁତ କଷ୍ଟସାଧ୍ୟ। ଏଇଠି ଆମ ଘର ପାଖରେ ଲୁଲୁ ମାର୍ଟରୁ ଯେତିକି ମିଳିଲା, ମାନେ ମାଆଙ୍କର ଶୃଙ୍ଗାର ଜିନିଷ ସେତିକି ନେଇ ଆସିଥିଲି। ଆଉ ଯାହା ଚୁନି ହରିକା ଯାହା ଆଣିଥିଲି, ତାକୁ ଠାକୁରଙ୍କୁ, ମାଆଙ୍କୁ ପରିଷ୍କାର କରି ସ୍ନାନ କରାଇକି ତାଙ୍କୁ ପିନ୍ଧେଇ ଦେଇକି ପୂଜା କରିଥିଲି। ସେଇଦିନ ଦେଖନ୍ତୁ, ମୁଁ ତ ମାନେ ସେ 9 ଦିନ ଯାକେ ବିନା ପିଆଜ ରସୁଣର ରୋଷେଇ ମାନେ ହେବ, ମାଆଙ୍କ ପାଖରେ ଭୋଗ ଲାଗିବ। ସେଥିପାଇଁ ଫାଷ୍ଟ ଦିନ ମୁଁ ଭାବିଥିଲି କିଛି କାନିକା କରିବି, ମିଠା କାନିକା ଆଉ ବୁଟ ଆଳୁ କଖାରୁ ତରକାରୀ କରିବି। ଏଇଟା ଦେଖନ୍ତୁ, ମୁଁ କାନିକାର ପ୍ରସ୍ତୁତ କରୁଛି, ଆପଣ ଦେଖିକି ଜାଣିପାରୁଥିବେ। ଫାଷ୍ଟ ମୁଁ ଘିଅ ନେଇଥିଲି। ଘିଅରେ କିଛି ଆପଣ ଖିସମିସ୍ ଆଉ କାଜୁ ଦେଇକି ଭଲକି ଭାଜିଦେବେ। ଆଉ ତା ସହିତ ମୁଁ 2ଟି ଗ୍ଲାସ୍ର ମାପିକି ଚାଉଳ ନେଇଥିଲି। 2ଟି ଗ୍ଲାସ୍ ଫୁଲ୍ ଆପଣ କରିକି ଚାଉଳ ନେବେ। ଭଲକି ତାକୁ ଧୁଆଇ ଦେବେ, ଭଲକି ତାର ଧଳା ପାଣି ଯିବା ଯାକେ ଭଲକି ଧୋଇଦେବେ। ଏଇଠି ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦିରେ ଥିଲି। ଆପଣଙ୍କୁ ତ ଆଉ ମାନେ ଏମିତି ପୁରା ଭାଗ ମାପରେ ଇଏ କରିପାରିବିନି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଥିଲି। କାଜୁ ବି ମୁଁ କାଟିନି, ଆପଣ ଛୋଟ ଛୋଟ କାଜୁ କାଟିଦେବେ। ସେ ଗୋଟା କାଜୁ ଥିଲା, ମୁଁ ତାକୁ ହାତରେ କ୍ରସ୍ କରିଦେଉଛି। ଏହିପରି ଭାବରେ ଜଲ୍ଦି ଜଲ୍ଦି କେମିତି ହେବ, ମୁଁ ଆଉ ମାନେ ଏମିତି ଧୀରେ ଧୀରେ ତ, କାରଣ ଘର କାମ ବି ଥାଏ, ଠାକୁର ପୂଜା, ତା ସହିତ ମାନେ ଛୋଟ ଛୁଆଙ୍କର କାମ, ଜାଣିପାରୁଥିବେ। ସେହିପରି ଭାବରେ ମୁଁ କେମିତି ଜଲ୍ଦି ଜଲ୍ଦି କାମ ସାରିବି। ଆଉ ଆପଣ ଟିକେ ଯଦି ଦେଖୁଥିବେ ବାସନ କି ଇଏ ଆଉ ଭାଗ ମାପ କେତେ କ'ଣ ଯଦି ଭାବୁଥିବେ, ଆପଣ ଆପଣଙ୍କ ଅନୁସାରେ ଯେତିକି ନେଉଥିବେ, ମାନେ ଆପଣଙ୍କର ଧର ଚାରିଟା ଗ୍ଲାସ୍, ସେଇ ଅନୁସାରେ ଆପଣ କାଜୁ କିସମିସ୍ ଦେବେ, କି 2ଟା ଗ୍ଲାସ୍ର ଚାଉଳ ଥିବ କି ଗୋଟେ ଗ୍ଲାସ୍ ଚାଉଳ ଥିବ, ସେଇ ଅନୁସାରେ ଆପଣ ଭାଗ ମାପ ଦେଖିକି ଆପଣ ଦେବେ। ମୁଁ ଖାଲି ପ୍ରୋସେସ୍ଟା ଆପଣଙ୍କୁ କହିଦେଉଛି। କାଜୁ କିସମିସ୍ ବାହାର କରି ରଖି ସାରିଲା ପରେ ପୁଣି ଆପଣ 2 ଚାମଚ ଘିଅ ନେଇକି, 2 ଟେବୁଲ୍ ସ୍ପୁନ୍ ଘିଅ। ଏଇ ଘିଅଟା ଦେଶୀ ଘିଅ, ମୁଁ ଓଡ଼ିଶାରୁ ଆଣିଥିଲି। ଆଉ ତାକୁ ମାନେ ଦୁବାଇକୁ ତାକୁ ଗୋଟେ ବଟଲରେ ଭରିକି ତାକୁ ଦୁବାଇ ଆଣିଥିଲି, ଓଡ଼ିଶାରୁ ଏଇଟା ଆଣିଥିଲି। ଦେଖନ୍ତୁ, ଚାଉଳକୁ ଏଇଟା ମୁଁ ନେଇଛି ଇଣ୍ଡିଆ ଗେଟ୍ର ଚାଉଳ, ତାକୁ ମାନେ ବିରିୟାନୀ ଚାଉଳ। ତାକୁ ଭଲକି ଆପଣ ଧୋଇକି ଛାଣିକି ରଖିଦେଇଥିବେ। ତାକୁ ଭଲ ଭାବରେ ଭାଜିବେ। ସେଥିରେ 2 ଟେବୁଲ୍ ସ୍ପୁନ୍ ଆପଣ ହଳଦୀ ଟିକେ ପକାଇଦେବେ। ହେଲା, ଛୋଟ ଚାମଚ ଟିକେ ହଳଦୀ ପକାଇଦେବେ। ତାକୁ ଭଲ ଭାବରେ ଭାଜିବେ। ଯେମିତି ଯେତେ ଭାଜିବେ ଆପଣ, ସେତେ ଚାଉଳଟା କାନିକାଟା ପୁରା ଗୋଟା ଗୋଟା ହେଇକି ମାନେ ରହିବ। ଦେଖନ୍ତୁ, ମୁଁ କେମିତି ଭାଜୁଛି। ମାନେ ଭାଜିଲେ ହିଁ ଆପଣ ଜଣାପଡ଼ିଯିବ। ଯେମିତି ପାଣିରେ ଦେଖନ୍ତୁ, ଚାଉଳଟା ବିଣ୍ଡା ବିଣ୍ଡା ହେଇଛି। ଆପଣ ଯେତେ ଭାଜିବେ, ଚାଉଳ ଚାଉଳ ମାନେ ତାଙ୍କ ଭିତରେ ଅଲଗା ଅଲଗା ହେଇଯିବ। ଯେମିତି ଗୋଟା ଗୋଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଗୋଟା ଗୋଟା ହେଇଯିବ, ଯେମିତି ଚୁର୍ ଚୁର୍ ଭଳିଆ ହେଇଯିବ। ସେଇପରି ଭାବରେ ଆପଣ ଭାଜିବେ। ଦେଖନ୍ତୁ, ତେଜପତ୍ରଟା ଫାଷ୍ଟ ଆପଣ ଘିଅରେ ପକାଇବେ। ମୁଁ ତ ଭୁଲି ଯାଇଥିଲି, ସେଥିପାଇଁ କି ଚାଉଳ ଭାଜିଲା ବେଳେ ବି ଆପଣ ପକାଇଲେ ବି ଚଳିବ। ମୁଁ ସେଇପରି ଭାବରେ ପକାଇ ଦେଇଥିଲି। ଏମିତି ଭଲ କି ଭାଜିକି ରଖିବେ। ଆପଣ ଭାଜୁଥିବେ କଣ୍ଟିନ୍ୟୁଅସଲି, କାଳେ ଲାଗିଯିବ। ଆପଣ ଭଲ କି ଭାଜୁଥିବେ। ତା ସହିତ ଦେଖନ୍ତୁ, ମୁଁ ଗୋଟିଏ ଆଉ ଗୋଟେ ଚୁଲାରେ ପାଣି ବି ଗରମ କରିଦେଇଛି। ଆପଣ ଥଣ୍ଡା ପାଣି କେବେ କାନିକାରେ ଦେବେନି, ଆପଣ ଗରମ ପାଣି ଦେବେ, ଜଲ୍ଦି ହେବ ଆଉ ଚାଉଳଟା ବି ଭଲ କି ଫୁଟିବ। ନହେଲେ କାଳେ ଜାଉ ହେଇଯିବ, ସେଥିପାଇଁ ଆପଣ ଥଣ୍ଡା ପାଣି କେବେ ବି ଦେବେନି। ଏହିପରି ଭାବରେ ଦେଖନ୍ତୁ, ଭଲ କି ଭାଜିଦେବେ। ଭାଜି ହେଇଗଲେ, ଯେମିତି ଚାଉଳଟା ପୁରା ଦେଖିବେ ଗୋଟା ଗୋଟା ଭାଙ୍ଗିଲା ଭଳିଆ ହେଇଗଲେ, ସେଥିରେ ଆପଣ କ'ଣ କରିବେ? ପାଣି ଦେଇଦେବେ। ଯେଉଁ ଗରମ ପାଣି ରଖିଥିବେ, ତାକୁ ଡୁବିଲା ଭଳିଆ ଦେବେ। ଯେମିତି ଆଙ୍ଗୁଠି ବୁଡ଼ିଲା ଭଳିଆ, ସେଇଭଳି ପାଣି ଦେବେ। ଆଉ ଗରମ ପାଣିରେ ଆପଣ ଆଙ୍ଗୁଠି ବୁଡ଼େଇ ଦେବେନି, ମାନେ ପୁରା ମୁଁ ଭାବୁଛି ଗୋଟେ ମାନେ ଇଏ କରିକି ଆପଣ ଭାବିକି ଦେଖିକି ଦେବେ ଆଉ ହେଲା, ଯେମିତି ଚାଉଳଟା ଡୁବିକି ରହୁଥିବ, ମାନେ ଇଏ କରିକି ଦେବେ। ଆଉ ଆପଣଙ୍କର ତ ମାନେ ରୋଷେଇବାସ କରୁଥିବେ, ଗୋଟେ ଅନୁଭବ ଥିବ, ସେଇ ଅନୁସାରେ ଆପଣ ଦେଖିକି ଦେବେ। ତା ସହିତ ମୁଁ କ'ଣ କଲି? କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇଦେଲି। ଆପଣ ଚାହିଁଲେ କାନିକା ହେଇସାରିଲା ପରେ ବି ଆପଣ ତାକୁ ଗାର୍ନିସ୍ ଭଳିଆ ଦେବେ, କିନ୍ତୁ ମୁଁ ଯେହେତୁ ତା ଭିତରେ, କାନିକା ଭିତରେ ପୁରା ମିଶିଯିବ, ସେଇଥିପାଇଁ କି ମୁଁ ପୁରା କାଜୁ କିସମିସ୍ ପକାଇ ଦେଇଥିଲି। ଆଉ ଦୁଇଟି ଗୋଲ ଗୁଜୁରାତି, ଦୁଇଟା ଗୁଜୁରାତି ଆପଣ ଛିଡ଼େଇକି କାନିକାରେ ପକାଇଦେବେ, ତା'ର ବାସ୍ନାଟା ବହୁତ ସୁନ୍ଦର ହେବ। ଆଉ ଚାଉଳ ଭାଜିଲା ବେଳେ ମୁଁ ସଲ୍ଟ ଟିକେ ପକାଇଥିଲି, ଲୁଣ ଟିକେ ପକାଇଥିଲି। ଆପଣ ଚାଉଳ ହଳଦୀ ଯେତେବେଳେ ଭାଜିବେ, ସେତେବେଳେ ଟିକେ ଲୁଣ ବି ପକାଇ ଦେଇଥିବେ। ତା'ର ମିଠା ଅଂଶଟା ଆଉ ଟିକେ ଜୋର ମାନେ ବାହାରିକି ଆସିବ, ଆପଣଙ୍କୁ ଭଲ ଲାଗିବ ତା ଟେଷ୍ଟ। ଅଳ୍ପ ପୁରା ପିଞ୍ଚ ଅଫ୍ ସଲ୍ଟ ଟିକେ ପକାଇବେ। ଏଇଠି ଦେଖନ୍ତୁ, ମୁଁ ବୁଟ ଆଳୁ କଖାରୁ ତରକାରୀର ପ୍ରସ୍ତୁତ କରୁଛି, ସବୁ ବିନା ପିଆଜ ରସୁଣ। ଫାଷ୍ଟ ଆପଣ ରିଫାଇନ୍ ତେଲ ନେବେ, ସେଥିରେ ଜିରା ଟିକେ ପକାଇଦେବେ, ଆପଣ ତେଜପତ୍ର ବି ସେଥିରେ ଟିକେ ପକାଇଦେବେ। ଏହିପରି ଭାବରେ ଦେଖନ୍ତୁ, ତେଲ ଗରମ ହେଇଗଲେ ଗୁଜୁରାତି ମୁଁ ତିନିଟା ପକାଇଛି, ଗୋଟେ ଡାଲଚିନି ବି ଆପଣ ସେଥିରେ ପକାଇଦେବେ। ତାକୁ ମସଲା କିଛି ହେବନି, ତାକୁ ଗ୍ରାଇଣ୍ଡ କରିବେନି। ଗ୍ରାଇଣ୍ଡ କଲେ ବେଶୀ ମାନେ ଗୁଜୁରାତି ଡାଲଚିନିର ସ୍ମେଲ୍ ଆସିବ। ମୁଁ ଏମିତି ଗୋଟା ସେଥିରେ ପକାଇଦିଏ, ବହୁତ ସୁନ୍ଦର ଲାଗିବ। ତେଲରେ ସେ ଫ୍ଲେଭରଟା ବି ପୁରା ରହିବ। ଆପଣ ଏହିପରି ଭାବରେ ଦେଖନ୍ତୁ, ତାକୁ ଭଲକି ଭାଜିଦେବେ। ଭାଜି ସାରିଲା ପରେ ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ଛୋଟ ମାନେ ପିସ୍ର କଖାରୁ ନେଇଛି, ତାକୁ ଭଲକି ଚୋପା ଛଡ଼େଇକି ଆପଣ କାଟିଦେବେ। ଆଳୁକୁ କାଟିକି ରଖିଥିବେ। ବେଶୀ ଛୋଟ ଛୋଟ କରିବେନି, ଟିକେ ବଡ଼ ସାଇଜ୍ର କରିବେ, କାରଣ ପ୍ରେସର୍ ଦେଲେ କଖାରୁଟା ପୁରା ମିଶିଯିବ। ତାକୁ କାଟିକି ରଖିବେ। ଏଇଟା ଦେଖନ୍ତୁ, ଆଗରୁ ମୁଁ ବୁଟ ଡାଲି ପାଣିରେ ବତୁରେଇକି ରଖିଥିଲି। ଏଇଟା ଦୁଇଟା ବାଉଲର ମାପିକି ବୁଟ ଡାଲି ଆଉ ଅଳ୍ପ ମୁଠେ ହରଡ଼ ଡାଲି ସେଥିରେ ପକାଇଥିଲି। ଏହିପରି ଭାବରେ ଦେଖନ୍ତୁ, ଭଲକି ଧୋଇକି ମୁଁ ରଖିଥିଲି। ଆପଣ ଛାଣିଦେବେ ଭଲକି ଧୋଇକି ପାଣିରେ। ତାକୁ ମୁଁ ବତୁରେଇକି ରଖିଥିଲି ଅଧଘଣ୍ଟା ଆଗରୁ, ମୁଁ ବତୁରେଇକି ରଖିଥିଲି। ତାକୁ ଭଲକି ଛାଣିକି ସେଥିରେ ଆପଣ ପକାଇଦେବେ। ପକାଇକି ଭଲ ଭାବରେ ତାକୁ କଷିବେ, ଯେମିତି ବୁଟ ଡାଲିର ଯେଉଁ ସ୍ମେଲଟା ଯେମିତି ଜମା ରହିବନି। ତେଲରେ ସେ ଭଲକି ଭାଜି ହେଇଯିବ, ସେଇ ମସଲାରେ ଭଲକି ଭାଜି ହେଇଯିବ। ଏହିପରି ଭାବରେ ଦେଖନ୍ତୁ ଭଲକି। ଏଇଟା ଗୋଟେ ପ୍ରୋସେସ୍, ବୁଟ ଡାଲିର ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି ମାନେ ଆଗେ ସିଝେଇ ଦେଇକି ଡାଲି ଆଉ ପରିବା ସିଝେଇକି ଲାଷ୍ଟକୁ ମସଲା କଷି କରାଯାଏ। କିନ୍ତୁ ମୁଁ ଦେଖନ୍ତୁ ଏମିତି ଏକାଥରେ କରିଦେଉଛି, ଟାଇମ୍ରୁ ବହୁତ କମ୍ ସମୟ ଭିତରେ ଏଇଟା ହେଇଯିବ। କିଛି ଦେଖନ୍ତୁ, ଲାଲ କାଶ୍ମୀରୀ ମିର୍ଚି ମାନେ ରଙ୍ଗ ପାଇଁକି ଟିକେ ଦେଇଛି। ଏଥିରେ ବେଶୀ ରାଗ ନାହିଁ, ଜଷ୍ଟ ଟିକେ ରାଗ ଥାଏ, ବେଶୀ ରାଗ ନଥାଏ। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ଯଦି ରାଗ ଦରକାର, ଶୁଖିଲା ଲଙ୍କା ବି ଦେଇପାରିବେ କି କଞ୍ଚା ଲଙ୍କା ବି ଦେଇପାରିବେ। ଲଙ୍କା ଗୁଣ୍ଡ ବି ଆପଣଙ୍କ ସ୍ୱାଦ ଅନୁସାରେ ଅଧିକ କି ଦେଇପାରିବେ। ଯେହେତୁ ଛୋଟ ଛୁଆ, ମୁଁ ମାନେ କମ୍ ଲଙ୍କାଗୁଣ୍ଡ ଦେଇଛି। ମୁଁ ବି ଦେଖନ୍ତୁ, ଅଧିକ ପଡ଼ିଗଲା ବେଳେ ଟିକେ ନାକୁ ଲଙ୍କାଗୁଣ୍ଡ ବି କାଢ଼ିଦେଲି। ମାନେ ଛୋଟ ଛୁଆ ଖାଇବେ, ରାଗ ହେଲେ ଖାଇବେନି। ଭଲ କି ତାକୁ ଆପଣ ଏମିତି କଷିଦେବେ, ଭଲ କି ତାକୁ ପୁରା ଯେମିତି ଦାନା ଦାନା ହେଇଯିବ ଡାଲିଟା, ଭଲ କି ତାକୁ ସେ ତେଲରେ ଭଲ କି ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ଧନିଆ ଆଉ ଜିରା ଗୁଣ୍ଡ, ଆପଣଙ୍କ ପାଖରେ ଥିବ ଧନିଆ ଜିରା ଗୁଣ୍ଡ ବି ପକାଇଦେବେ। ଏଇଟା ଦେଖନ୍ତୁ, କାଟିକି ରଖିଥିଲି ମୁଁ କଖାରୁ ଆଳୁ ଅଳ୍ପ, ସେଥିରେ ତାକୁ ଭଲକି କଷିଦେବେ। ଚୋପା ଛଡ଼େଇ ଭଲକି ରଖିଥିଲି ଧୋଇକି, ତାକୁ ଭଲକି ସେଇଥିରେ ସବୁ ସେଇଥିରେ କଷି ହିଁ ଦେବେ। ଏକାଥରେ କରିଦେଲେ, ସିଟି ଦେଇଦେଲେ ଗୋଟେ ଇଏରେ ଆପଣଙ୍କର ସରିଯିବ, ମାନେ କିଛି ହଇରାଣ ହେବାର ନାହିଁ। ଏହିପରି ଭାବରେ କଷି ସାରିଲା ପରେ, ସରି, ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଥିରେ ପକାଇ ଦେଇଥିଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ସେଥିରେ ଦେଇକି ଭଲ ଭାବରେ କଷିଦେବେ ତାକୁ। ଏଇଠି ଦେଖନ୍ତୁ, ମଝିରେ ମଝିରେ ଆପଣ କାନିକା ବି ଟିକେ ଚେକ୍ କରିଦେଉଥିବେ। କାନିକା କାଳେ ତଳେ ଲାଗିଯିବ, ତାକୁ ଉଠେଇକି ଟିକେ ଟିକେ ଚେକ୍ କରିଦେଉଥିବେ। ଭଲକି ଗୋଳେଇ ସାରିଲା ପରେ ଅଦା, ମୁଁ ଗୋଟେ ଛୋଟ ଅଦା ପିସ୍ ଆଣିଲି। ଅଦାଟାକୁ ଭଲକି ଚୋପା ଛଡ଼େଇକି ତାକୁ ଭଲକି ଛେଚି ଦେବେ। ଯେହେତୁ ଏଇଟା ବିନା ପିଆଜ ରସୁଣ, ସେଥିପାଇଁ ଅଦା ନ ପକାଇଲେ ତ ଭଲ ଲାଗିବନି। ଆପଣ ଭଲକି ଛେଚି ଦେବେ, ଗୋଟେ ଛୋଟ ପିସ୍ ଅଦାକୁ ଛେଚିକି ସେଥିରେ ପକାଇଦେବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ପିସ୍ ଅଦାକୁ ଛେଚି ଦେଉଛି। ଭଲକି ଧୋଇକି ତାକୁ ଛେଚିକି ସେଇଥିରେ ପକାଇକି ଭଲକି କଷିଦେବେ। କଷି ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ବି, ଆପଣ ଗୋଟେ ଟମାଟୋ ରଖିଥିବେ, ସେଇ ଟମାଟୋ ଦେବେ। ଏଇଟା ଏଇ ମାନେ ମସଲାରେ କେବଳ ଅଦା ଆଉ ଟମାଟୋ, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବାସ୍ ଏତିକି। ଆଉ କିଛି ବିନା ରସୁଣରେ ଆପଣ ଆଉ କିଛି ମସଲା ଆଡ଼୍ କରିବେନି। ଏତିକି ଜିନିଷ ମୁଁ ଆଡ଼୍ କରୁଛି। ଅଦାକୁ ଦେଖନ୍ତୁ, ଛେଚିକି ସେମିତି ପକାଇଦେଲି। ସେଇଟା ସେଇ ତେଲରେ ମାନେ ପଡ଼ିକି ସେଇଟା ଭଲକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଖେଳେଇ ଦେଉଛି କାନିକାଟାକୁ। ସେ ମାନେ ସାଙ୍ଗେ ସାଙ୍ଗେ ଖେଳେଇ ଦେଲେ, ଖେଳେଇ ଦେଲେ ମାନେ ସେ ଆପଣ ଜାଣିପାରିବେ। ଯଦି ଟିକେ ମାନେ ଇଏ ହେଇଯିବ, ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଭଲକି ଯେମିତି ଚୁନ ଚୁନ ହେଇଯିବ ଆଉ ଭିତରଟା ବି ଭାତଟା ଚିପିକି ଦେଖିବେ ସିଝିଥିବ, ବୁଝିଲେ? ଆଉ ଟାଣ ଟାଣ ଦେଖିକି ବନ୍ଦ କରିଦେବେନି। ସେଇଟା ଆପେ ଆପେ ଏମିତି ଘୋଡ଼େଇ ଦେଲେ, ପୁରା ସିମ୍ରେ ବସେଇବେ, ସିମ୍ରେ ବସେଇକି ସେ ଆପେ ଆପେ ହେବ ଫୁଟି ଫୁଟିକି। ଏହିପରି ଭାବରେ ଦେଖନ୍ତୁ, ବୁଟ ଡାଲିକି ବି ଆପଣ ତା ସହିତ ବି କଷୁଥିବେ, ଏକା ସାଙ୍ଗରେ ସବୁ କାମ ସରିଯିବ। ଏମିତି କଷି ସାରିଲା ପରେ ପାଣି ଆପଣ ଥିବ ପାଣି, ଯେଉଁ ଗରମ ପାଣି, ଗରମ ପାଣି ସେଥିରେ ଦେଇଦେବେ। ଟିକେ ଧନିଆ ଆଉ ଜିରା ଗୁଣ୍ଡ ମଷ୍ଟ ପକାଇବେ। ମଷ୍ଟ ପକାଇ ସାରିଲା ପରେ ତାକୁ ଭଲକି କଷିଦେବେ। କଷି ସାରିଲା ପରେ ପାଣି ଦେଇକି ଆପଣ ପ୍ରେସରଟା ବନ୍ଦ କରିଦେବେ। ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ଟମାଟୋ ଆପଣଙ୍କୁ କହିଥିଲି, ଗୋଟେ ଟମାଟୋ ଆପଣ ଏମିତି କାଟିଦେବେ। ଟମାଟୋ କାଟିକି ଆପଣ ଚୁନ ଚୁନ କରିକି ଯଦି କାଟିକି ରଖିଥିବେ, ପକାଇଦେବେ। ମୁଁ ଏମିତି ବଡ଼ ବଡ଼ କରି କାଟି ଦେଉଛି, କାରଣ ଏଇଟା ତ ପ୍ରେସରରେ ହେବ, ଗୋଟେ ସିଟିରେ ଟମାଟୋ ପୁରା ମିଶିଯିବ। ଆଉ ତାକୁ ପୁରା ଚୁନ ଚୁନ କରି କାଟିଲେ ସେ ଜମା ହିଁ ମାନେ ତା ଫ୍ଲେଭରଟା ଜଣାପଡ଼ିବନି, ପୁରା ମିଶିଯିବ। ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ର ମୁଁ ଏମିତି ହାତରେ କାଟିକି ପକାଇଦେଲି। ଏହିପରି ଭାବରେ ଦେଖନ୍ତୁ, ଭଲକି କଷିଦେବେ। କଷିକି ଧନିଆ ଜିରା ଗୁଣ୍ଡ ଦେଇକି, ପାଣି ଦେଇକି ଆପଣ 2ଟା, ମାନେ ଆପଣଙ୍କର ଯଦି ମାନେ ଭଲ ନୂଆ ପ୍ରେସର୍ କୁକର୍ ଅଛି, 2ଟା ସିଟି ଦେବେ, ନହେଲେ 3ଟା ସିଟିରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ସ୍ୱାଦ ଅନୁସାରେ ଆପଣ ଲାଷ୍ଟକୁ ଲୁଣ ଦେଇଦେବେ। ସବୁବେଳେ ଲୁଣଟା ଆପଣ ଲାଷ୍ଟକୁ ପକାଇବେ। ଟମାଟୋ ସହିତ ପକାଇ ସାରିଲା ପରେ ଲୁଣ ପକାଇଲେ ଟମାଟୋଟା ଆରାମସେ ନରମ ହେଇଯିବ ଜଲ୍ଦି। ନହେଲେ ଗୋଟେ ଗୋଟେ ତରକାରୀ ଦେଖିବେ, ଟମାଟୋ ପୁରା ମାନେ ଟାଣ ଟାଣ ହେଇକି ରହିଥିବ। ସେଥିପାଇଁ ଆପଣ ଭଲକି କଷି ହେଇଗଲେ ଟମାଟୋ ପକାଇବେ। ଆଗରୁ ଟମାଟୋ ପକାଇବେନି, କାରଣ ପରିବାଟା ଭଲକି ଖଟା ଅଂଶ, ସେଥିପାଇଁ କି ପରିବାଟା ଭଲକି କଷି ହେବନି ଆଉ ଟାଣ ବି ରହିବ। ସେଥିପାଇଁ ଭଲକି ଯେଉଁ ତରକାରୀ କଲେ ତାକୁ ଭଲକି କଷି ସାରିଲା ପରେ ଲାଷ୍ଟକୁ ଟମାଟୋ ପକାଇଦେବେ। ଟମାଟୋ ପରେ ଆପଣ ଲୁଣ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି। ଭାଗ ମାପରେ ଆପଣ ଗରମ ପାଣି ଦେଇଦେବେ। ଗରମ ଭାଗ ମାପ କ'ଣ, ଯେତିକି ପରିବା ଥିବ ସେମିତି ମୁଁ କହିଲି, ଜଷ୍ଟ ଟିକେ ଡୁବିଲା ଭଳିଆ ଆପଣ ସେଥିରେ ପାଣି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ବିନା ପିଆଜ ରସୁଣ, କେତେ ଲାଲ ଲାଲ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତରକାରୀ ହେଇସାରିଲା ପରେ ବି ଆପଣ ଦେଖିବେ ବହୁତ ସୁନ୍ଦର ଦେଖାଯିବ। ଆକୁ ଆପଣ 2ଟା ସିଟି କି ଯଦି ଟିକେ ପୁରୁଣା ପ୍ରେସର୍ କୁକର୍ ହେଇଥିବ, 3ଟା ସିଟିରେ ହିଁ ପୁରା ବନ୍ଦ କରିଦେବେ। ଏଇପରି ଦେଇକି ମୁଁ ତାକୁ ବନ୍ଦ କରିଦେଇଥିଲି। ଆଉ ଲାଷ୍ଟକୁ ଆପଣ ଜିରା ରଖିଥିବେ, ଜିରା ଭାଜିକି ରଖିଥିବେ ତାକୁ, ଜିରା ଲଙ୍କା ଗୁଣ୍ଡ, ତାର ଟେଷ୍ଟଟା ବହୁତ ଭଲ ଆସିବ। ଏ ତରକାରୀ ଯେତେବେଳେ ବସାଉଛନ୍ତି, ସେତେବେଳେ ଗୋଟାଏ ମାନେ ଜିରା, ଗୋଟାଏ ପାତ୍ରରେ ଆପଣ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଦେବେ। ଯେଉଁଥିରେ ଛୁଙ୍କ ଦେଉଛନ୍ତି, ସେଥିରେ ଆପଣ ଭାଜିକି ଅଲଗା ରଖିଦେଇଥିବେ। ମୁଁ ଶୁଖିଲା ଲଙ୍କା ପକାଇନି, କାରଣ ଛୋଟ ଛୁଆ, ରାଗ ଲାଗିବ। ସେଥିପାଇଁ ଆପଣ ଚାହିଁଲେ ତରକାରୀ ହେଇସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଅଲଗା ରଖିଥିବେ, ତାକୁ ଲାଷ୍ଟକୁ ସେଥିରେ ପକାଇଦେବେ। ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦ ଲାଗିବ। ଆପଣ ତ ଜାଣିଥିବେ, ଏଇ 9 ଦିନ ଯାକ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ମ୍ୟାକ୍ସିମମ୍ ଲୋକଙ୍କ ଘରେ ହେଉଥିବ। ସେଥିପାଇଁ ମୁଁ ଭାବିଲି ଦିନରେ ଓ ରାତିରେ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ବିଭିନ୍ନ ବିଭିନ୍ନ ମାନେ ବିନା ପିଆଜ ରସୁଣ ଯେଉଁ ରେସିପି କରିବି, ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖନ୍ତୁ କ'ଣ କ'ଣ ମୁଁ ଫାଷ୍ଟ ଦିନ ବନଉଛି, ରାତିରେ କ'ଣ ବନଉଛି, ଦିନରେ କ'ଣ ବନଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାନିକାଟାକୁ ଆପଣ ମଝିରେ ଚେକ୍ କରୁଥିବେ। ମୋର ତ କାନିକା ହେଇଗଲାଣି ପୁରା। ଦେଖନ୍ତୁ, ଝୁଣା ଭଳିଆ ପୁରା ହେଇଛି ଆଉ ଭିତରଟା ବି ପୁରା ସିଝି ଯାଇଛି। ଲାଷ୍ଟକୁ ଯେତେବେଳେ ଆପଣ ଗ୍ୟାସ୍ ବନ୍ଦ କରିବେ, ତା ପୂର୍ବରୁ ଆପଣ ଚିନି ଦେବେ। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ର ଚିନି ଦେଇଛି। ଚିନି ଦେଇସାରି ତାକୁ ଭଲକି ଆପଣ ଗୋଳେଇ ଦେବେ, ମାନେ କାନିକାଟାକୁ ଭଲକି ଗୋଳେଇ ଦେବେ। ଆଉ ଦେଖନ୍ତୁ, ବହୁତ ସ୍ୱାଦ ଲାଗିବ। ଗ୍ୟାସ୍ଟାକୁ ତାପରେ ହେଇଗଲା ପରେ ଚିନିଟା ସେ ଆପେ ଗରମରେ ମେଲ୍ଟ ହେଇଯିବ, ବାମ୍ପରେ ସେ ମେଲ୍ଟ ହେଇଯିବ। ଚିନିଟା ହେଇସାରିଲା ପରେ ତାକୁ ଘୋଡ଼େଇ ଦେବେ, ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଆଉ କିଛି କରିବାର ନାହିଁ, ବାସ୍ କାନିକା ଆମର ରେଡ଼ି। ଏବେ ଦେଖନ୍ତୁ, ବୁଟ ଆଳୁ କଖାରୁ ତରକାରୀ ଆପଣ ଆମେ କଷିକି ରଖିଦେଇଥିଲେ। ତାପରେ ପ୍ରେସରଟା ଆମେ ବନ୍ଦ କରିଦେବା। ପ୍ରେସର ବନ୍ଦ କରିକି ହ୍ୱିସିଲ୍ ସିଟି ପାଇଁ ଅପେକ୍ଷା କରିବା। ହେଇଗଲା। ଶେଷରେ ଆମେ ଆଉ କିଛି ନାହିଁ, କେବଳ ଜିରା ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଆଉ ଜିରା ଭାଜିକି ରଖିଥିବେ, ତାକୁ ଗୁଣ୍ଡ କରିକି ଦେବେ। ମୁଁ କିନ୍ତୁ ଓନ୍ଲି ଜିରା ଗୁଣ୍ଡ ହିଁ ଦେଇଥିଲି। ଦେଖନ୍ତୁ, 2ଟା ସିଟି ପରେ ଆପଣଙ୍କୁ ଖୋଲିକି ଦେଖେଇଦେଲି। ଏହିପରି ଭାବରେ ଦେଖନ୍ତୁ, ପୁରା ସିଝି ଯାଇଛି, କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, କଖାରୁ ଯଦି ଆପଣ ଚାହିଁବେ ଟିକେ ବହଳିଆ କରିବା, ତାକୁ ଏମିତି ଦାବି ଦେବେ। ପୁରା ସିଝି ଯାଇଛି, ଟିକେ ଟିକେ ମାନେ ମିଶିଯିବ। ଆଉ ଯଦି ଗୋଟା ଗୋଟା ରଖିବାକୁ ଚାହୁଁଛନ୍ତି ବି ରଖିପାରିବେ। ମୁଁ ଟିକେ ତରକାରୀଟା ବହଳିଆ କରିବା ପାଇଁକି ମୁଁ ଏମିତି ଟିକେ ଟିକେ ମୁଁ ଖଡ଼ିକାରେ ଏମିତି ଟିକେ ଟିକେ ଦାବି ଦେଇଥିଲି। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଫାଷ୍ଟ ଦିନ ତ ନବରାତ୍ରି, ଆପଣ ଜାଣିଥିବେ, ଶୈଳପୁତ୍ରୀ ମାଆଙ୍କୁ ପୂଜା କରାଯାଏ। ଆଉ ଶୈଳପୁତ୍ରୀ କିଏ, ଆପଣ ତ ଜାଣିଥିବେ। ଶୈଳପୁତ୍ରୀ ଦୁର୍ଗାଙ୍କର ଗୋଟିଏ ରୂପ ଆଉ ପାର୍ବତୀଙ୍କର ବି ସିଏ। ପାର୍ବତୀ ହିଁ ହେଉଛନ୍ତି ଦୁର୍ଗା ଆଉ ତାଙ୍କର ଗୋଟିଏ ରୂପ ହେଲେ ଶୈଳପୁତ୍ରୀ। ଶୈଳପୁତ୍ରୀ ତ ଜାଣୁଥିବେ, ଶୈଳ ତାଙ୍କ ନାଁ ଅନୁସାରେ ଆପଣମାନେ ଜାଣିପାରୁଥିବେ, ସିଏ ହେଲେ ମାନେ ହିମାଳୟର ଝିଅ। ହିମାଳୟ ରାଜାଙ୍କର ପୁତ୍ରୀ ହେଲେ ଶୈଳପୁତ୍ରୀ। ସିଏ ଦେଖିଥିବେ, ସିଏ ତ ଶ୍ୱେତ ବର୍ଣ୍ଣ ଧାରଣ କରିଛନ୍ତି ଆଉ ପୁରା ଧଳା, ଆଉ ତାଙ୍କର ରୂପ ବି ପୁରା ଧଳା, ସେ ମାନେ ଶ୍ୱେତ ରଙ୍ଗର। ଆଉ ସେ ଦେଖିଥିବେ, ମାନେ ବେଲ୍ ଉପରେ ସବାରି କରିଛନ୍ତି ଆଉ ଶାନ୍ତ ସ୍ୱଭାବର। ତାଙ୍କର ମାନେ ମୂର୍ତ୍ତି ହିଁ ତାଙ୍କର ମାନେ ଆମ ଆପଣ ଫଟୋରୁ ହିଁ ଦେଖିପାରୁଥିବେ, ତାଙ୍କର ଶାନ୍ତ ସ୍ୱଭାବର ସେ। ଆଉ ଏହିପରି ଭାବରେ ଫାଷ୍ଟ ଦିନ, ପ୍ରଥମ ପାଳି ଦିନ ଶୈଳପୁତ୍ରୀଙ୍କୁ ପୂଜା କରାଯାଏ। ଆପଣମାନେ ଯେଉଁମାନେ ପୂଜା କରୁଥିବେ, ସେମାନେ ତ ଆଗରୁ ଜାଣିଥିବେ। ଆଉ ତାଙ୍କର ମାନେ ପସନ୍ଦ ଅନୁସାରେ ଆପଣ ଧଳା ଫୁଲ ପୂଜାରେ ୟୁଜ୍ କରିପାରିବେ, ଧଳା ମିଷ୍ଟାନ୍ନ ଆପଣ ୟୁଜ୍ କରିପାରିବେ। ନବରାତ୍ରିରେ ତ ଆପଣ ଜୁଆର ହରିକା ଲଗାଉଥିବେ ଆଉ ଯେତେ ପ୍ରକାର ପୁଷ୍ପ, ଆପଣ ମାଆଙ୍କର ଯେତେ ପ୍ରକାର ପ୍ରିୟ ପୁଷ୍ପ, ତାକୁ ବି ବ୍ୟବହାର କରୁଥିବେ। ଆଉ ଯାହା ଯେତିକି ସକ୍ଷମ ଲୋକ, ଯେଉଁଠି ଯାହା ମାନେ ମିଳୁଥିବ, ସେଇ ଅନୁସାରେ ଆପଣ ପୂଜା କରୁଥିବେ। ମୁଁ ବି ସେଇପରି ଭାବରେ ଦେଖନ୍ତୁ, ଦୁବାଇରେ ଯେତିକି ମିଳିଲା, କାରଣ ମୁଁ ତ ବାଙ୍ଗଲୋରରେ ସବୁ ଜିନିଷ ମିଳୁଥିଲା। ଆଉ ସେଥିପାଇଁକି ମାନେ ମ୍ୟାକ୍ସିମମ୍ ନର୍ଥ ଇଣ୍ଡିଆନ୍ ଲୋକ ବାଙ୍ଗଲୋରରେ ବହୁତ ଲୋକ ରହୁଛନ୍ତି, ଓଡ଼ିଶାର ଲୋକ ବି ବହୁତ ରହୁଛନ୍ତି। ସେଥିପାଇଁ ସବୁ ପୂଜାରେ ସବୁ ଜିନିଷ ଆଭେଲେବୁଲ୍ ହୁଏ। ଏଠି ତ ମିଳିବା ମାନେ ବହୁତ ମୁସ୍କିଲ। ମୁଁ ମାନେ ଚାରି ପାଞ୍ଚଟା ଗେଣ୍ଡୁ ଫୁଲର ହାର ଆଣିଥିଲି। ମ୍ୟାକ୍ସିମମ୍ ମୋତେ ପଡ଼ିଗଲା 350 ପାଖାପାଖି ପଡ଼ିଗଲା। କିନ୍ତୁ ପୂଜାରେ ତ ନିହାତି ଫୁଲଟା ନହେଲେ ତ ଭଲ ଲାଗିବନି। ଆଉ ସେଥିପାଇଁକି ମୁଁ ଫୁଲ ମାନେ ଆଣିଥିଲି। ଆଉ ଏମିତି ଯାହା ରେଟ୍ ପଡ଼ିଲେ ବି ମାନେ ପୂଜାରେ ତ ନିହାତି ଦରକାର ନା। ଯେଉଁ ଜିନିଷ ମିଳିଲେ ତ ଆମ ଘର ପାଖାପାଖି ଯାହା ମିଳିଲା, ମୁଁ ତାକୁ କଲେକ୍ଟ କରିକି ଆଣିଥିଲି ଆଉ ସେଇ ଅନୁସାରେ ପୂଜା କରିଥିଲି। ଆଉ ରାତିରେ ମୁଁ ଦୁର୍ଗା ସପ୍ତସତୀ ପାଠ କରେ। ଆପଣ ନିଶ୍ଚିତ କରିବେ ପୂଜାରେ, ପ୍ରଥମ ପାଳି, ଦ୍ୱିତୀୟ ପାଳି, ସେଥିରେ ଯାହା ଲେଖା ହେଇଛି ସେଇ ଅନୁସାରେ ଆପଣ ପାଠ କରିବେ। ମୋ ଦୁର୍ଗା ସପ୍ତସତୀ ପାଠ କରାଯାଏ। ସେଇଟା ମାନେ ଆପଣଙ୍କ ଜୀବନରେ ବହୁତ ମାନେ ମୋଡ଼ ଆଣିବ ଆଉ ବହୁତ ହେଲ୍ପଫୁଲ୍ କରିବ ସେଇଟା, ଦୁର୍ଗା ସପ୍ତସତୀ। ଆଉ ମାଆଙ୍କ ବିଷୟରେ ସବୁକିଛି ସେଥିରେ ଲେଖା ହେଇଛି, ଆପଣ ସବୁକିଛି ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ମାନେ ଡାଲମାରେ ଛୁଙ୍କ ଦେବା ପାଇଁକି ଫାଷ୍ଟ ଆଗେ ଜିରାଟାକୁ ଭାଜିକି ରଖିଦେଲି। ତାପରେ ଗୋଟେ ଘିଅ ନେଲି। ଘିଅରେ ଜିରା ଆଉ ହେଙ୍ଗୁ। ଆପଣ ଡାଲମା ଯେଉଁଥିରେ ଯାହା କରିବେ, ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇଲେ ମାନେ ଗ୍ୟାସ୍ ହେବନି। ମୁଁ ଦେଖନ୍ତୁ, ହେଙ୍ଗୁ ପକାଇକି ମାନେ ଛୁଙ୍କ ପାଇଁକି ରେଡ଼ି କରୁଛି, ତା ସହିତ ଜିରାଟାକୁ ଗୁଣ୍ଡ କରୁଛି। ଲଙ୍କା ଦେଲେନି, ଆପଣ ସିଓର ଶୁଖିଲା ଲଙ୍କା ଦେବେ। ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ଦେବେ, ବହୁତ ଟେଷ୍ଟି ଲାଗିବ। ମୁଁ ଛୋଟ ଛୁଆ ରାଗ ପାଇଁକି ଦେଲିନି। ଏଇଠି ଦେଖନ୍ତୁ, ଡାଲିଟାକୁ ମୁଁ ବଘାରି ଦେଲି, ବୁଟ ଆଳୁଟାକୁ ବଘାରି ଦେଲି। ଆଉ ତାପରେ ଆପଣ ଲାଷ୍ଟକୁ ଜିରାଟାକୁ ଏମିତି ପକାଇଦେବେ, ଘାଣ୍ଟି ଦେବେ। ହେଇଗଲା ଆମର ମିଠା କାନିକା। ଆଉ ଏଇଟା ମୋର ଲଞ୍ଚ ଆୱାର ପୂଜାର ଭୋଗ ଥିଲା। ରାତିରେ ବି ମୁଁ ଦେଖେଇବି ଆପଣଙ୍କୁ କ'ଣ ପୂଜା କରିଛି ନେକ୍ସଟ ବ୍ଲଗ୍ରେ ଆପଣ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ଦେଖିବାକୁ ବି ଇଚ୍ଛା ହେବନି। ସେଥିପାଇଁକି ମୁଁ ଛୋଟ ଛୋଟ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର କାନିକା ଆଉ ବୁଟ ଆଳୁ ତରକାରୀ, ଯେଉଁଟାକି ମୁଁ ଭୋଗ ପାଇଁକି ଯାଉଛି।